ଯୌତୁକରେ ଆସିଥିବା ଯୋଡ଼ିକିଆ ଖଟ ଦ୍ୱିଭାଗ ହୋଇଛି, ଭାଗେ ସ୍ୱାମୀର ଭାଗେ ସ୍ତ୍ରୀର। ଗୋଟାଏ ଖଟରେ ରୋଗିଣା ସ୍ତ୍ରୀ, ଆଉ ଗୋଟାଏ ଖଟରେ ମରଣ ସହ ଲଢ଼ୁଛନ୍ତି ସ୍ୱାମୀ। ଛୁଆ ଯୋଡ଼ାକ କେତେବେଳେ ବାପାର ଗୋଡ଼ ଆଉଁସି ଦେଉଛନ୍ତି ତ ଆଉ କେତେବେଳେ ବୋଉର, କାରଣ ଏମାନେ ଜାଣିଛନ୍ତି ଏ ଦୁହିଁଙ୍କର କିଛି ହୋଇଗଲେ ଦୁନିଆ ତାଙ୍କୁ ଅନାଥ କହିବ। ଘରର ମେରୁଦଣ୍ଡ ଭାଙ୍ଗିଗଲେ ଏ ପୁରିଲା ପୁରିଲା ପରିବାରଟା ଛାରଖାର ହୋଇଯିବ। ସାର୍ ମୋତେ କ୍ୟାନ୍ସର ହୋଇଯାଇଛି, 2 ବର୍ଷ ହୋଇଗଲାଣି ସାର୍, କିଛି ଚିକିତ୍ସା କରି ହେଉନି। ପୁଅ ଗୋଟିଏ, ଝିଅ ଗୋଟିଏ ଛୋଟ, ପୁଅକୁ 9 ବର୍ଷ, ଝିଅକୁ 14 ବର୍ଷ, କ'ଣ ମୁଁ କହିବି ଆଜ୍ଞା? ମୋ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏ ଦୃଶ୍ୟ କଟକ ଜିଲ୍ଲା ସାଲେପୁର ସମିତଙ୍ଗା ଦନ୍ଦୋ ଗାଁର। ପୀଡ଼ିତ ଆଉ ପୀଡ଼ିତା ହେଉଛନ୍ତି ଗଣକାଣ୍ଡି ଓ ତାଙ୍କ ପତ୍ନୀ ମଞ୍ଜୁଲତା। ଦିନ ମଜୁରିଆ ଭାବେ କାମ କରୁଥିବା ଏ ଦମ୍ପତି ଏବେ ଶଯ୍ୟାଶାୟୀ। ସ୍ୱାମୀ ଗଣଙ୍କୁ କ୍ୟାନ୍ସର ଆଉ ପତ୍ନୀ ମଞ୍ଜୁଲତା ଥାଇରଏଡ଼ ରୋଗରେ ପୀଡ଼ିତ, କିନ୍ତୁ ଏବେ ଆଉ ଚିକିତ୍ସା ପାଇଁ ଅଣ୍ଟିରେ ଧନ ନାହିଁ। ପିଲାମାନଙ୍କର ବଡ଼ ମା ହେବି, ଆଉ ଏମାନେ ତ ଏମିତି ଦେଖିଲେ ପଡ଼ିଛନ୍ତି ଅବସ୍ଥା, ତାଙ୍କୁ ଜଣଙ୍କୁ ଷ୍ଟୋମା କ୍ୟାନ୍ସର ସ୍ୱାମୀଙ୍କି, ସ୍ତ୍ରୀର ଏମିତି ଅବସ୍ଥା ଥାଇରଏଡ଼ ହେଇ ସେ ଆଉ ଘରୁ ଉଠିପାରୁନାହାନ୍ତି, ଆଉ ପିଲାମାନଙ୍କର ଭବିଷ୍ୟତ ପୁରା ନଷ୍ଟ। ପାଠ ପଢ଼ା ପିଲା, ଛୋଟ ପିଲା ବି, 9ମରେ ଝିଅ ପଢ଼ୁଛି ଆଉ ପୁଅଟେ 4ଥରେ ପଢ଼ୁଛି, ବହୁତ କଷ୍ଟ। ସେ ସ୍କୁଲରୁ ଯାଇପାରୁନାହାନ୍ତି, ବାପା ମାଆଙ୍କର ଏମିତି ଅବସ୍ଥା। ଆଉ ସରକାର ଯଦି ଚାହିଁଲେ ଚାହିଁବେ, ଆଉ ଗରିବ ଛୁଆ ଦୁଇଟା କିଏ କେଉଁଠି ଯଦି ପାଠ ପଢ଼ି ପାରିଲେ ତାହେଲେ ଭଲ ହୁଅନ୍ତା ମୁଁ ଭାବୁଛି। ହଠାତ୍ ଗଣକାଣ୍ଡି ଅସୁସ୍ଥ ହୋଇପଡ଼ିଲେ, ଡାକ୍ତରୀ ପରୀକ୍ଷା ପରେ ଜାଣିଲେ ତାଙ୍କୁ କ୍ୟାନ୍ସର ହୋଇଛି। ପାଖରେ ସମ୍ବଳ ନଥିବାରୁ ସେ ପଡ଼ୋଶୀଙ୍କ ସାହାଯ୍ୟ ମାଗିଥିଲେ। ନିଜର ଯାହା ସମ୍ବଳ ଥିଲା ଏବଂ ପଡ଼ୋଶୀଙ୍କ ସାହାଯ୍ୟ ଅର୍ଥରେ ଅପରେସନ୍ ହେଲା। ଅଣ୍ଟା ସଳଖିଲା ବେଳକୁ ବୋଝ ଉପରେ ନଳିତା ବିଡ଼ା ଭଳି ତାଙ୍କ ପତ୍ନୀଙ୍କ ଦେହ ଅସୁସ୍ଥ ହେଲା। ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା ଏହା ଥାଇରଏଡ଼ ରୋଗ। କିଛି ସମୟ ଚିକିତ୍ସା ଚାଲିଲା, ପରବର୍ତ୍ତୀ ସମୟରେ ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ଉଭୟ ପତିପତ୍ନୀ ଶଯ୍ୟାଶାୟୀ ହେଲେ। ଏବେ ଦୁଇ ନାବାଳକ ଭାଇ ଭଉଣୀ ଦିନ ରାତି ବାପା ମାଆଙ୍କ ସେବାରେ ସମୟ କାଟୁଛନ୍ତି, ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ଯାଉଥିଲି, ଏବେ ଯାଉନି, ଘରେ ବାପା ବୋଉଙ୍କ ସେବା କରୁଛି, ସ୍କୁଲ ଯାଏ, ନହେଲେ କେଉଁଦିନ ଘରେ ରହିଯାଏ। ଏବଂ କୌଣସି ଦାତବ୍ୟ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆଗେଇ ଆସନ୍ତେ, ତାହେଲେ ସେମାନଙ୍କର ଚିକିତ୍ସା ସାଙ୍ଗକୁ ତାଙ୍କର ଏଇ ପିଲା ଦୁଇଟାଙ୍କର ଭବିଷ୍ୟତ ପାଇଁ ଯଦି କିଛି କାର୍ଯ୍ୟ କରାଯାଇପାରନ୍ତା ଭଲ ହୁଅନ୍ତା। ବିଶେଷ କରି ଏ ଦଳିତ ପିଲା ଦୁଇଠୁ ଛୋଟ ଛୋଟ ପିଲାଙ୍କର ଲାଳନ ପାଳନଠୁ ଆରମ୍ଭ କରି ପଢ଼ା ପାଇଁ, ତାଙ୍କ ଭବିଷ୍ୟତ ଗଠନ ପାଇଁ ଦାତବ୍ୟ ଅନୁଷ୍ଠାନମାନେ ବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଆଗେଇ ଆସିବା ପାଇଁ, ତା ସରକାର ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ। ବାପା ବୋଉଙ୍କ ସେବା କରୁଛି, ଆଉ ପଇସା ବି ନାହିଁ କରୁଛନ୍ତି, ସରକାରଙ୍କୁ ଅନୁରୋଧ କରିବି କିଛି ମୋ ବାପା ବୋଉଙ୍କୁ କିଛି ସାହାଯ୍ୟ କରିବା, ଭଲ ହେବା ପାଇଁ ସାହାଯ୍ୟ କରିବେ, ଆଉ କିଛି ଅର୍ଥ ସାହାଯ୍ୟ। ବାପା ବୋଉ ଭଲ ହେଲେ ଆମେ ପାଠ ପଢ଼ିପାରିବୁ। ଗୋଟିଏ ପରିବାର ଉଜୁଡ଼ି ଯାଉଛି, ଆପଣ ଚାହିଁଲେ ଏମାନଙ୍କ ଅବସ୍ଥା ସୁଧୁରିଯିବ। ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଓ ସହଯୋଗ ଏମାନଙ୍କୁ ରକ୍ଷା କରିବ। ଆପଣ ଯଦି ଏମାନଙ୍କ ଦୁଃଖରେ ସମଦୁଃଖୀ, ତାହେଲେ ସ୍କ୍ରୋଲ ହେଉଥିବା ନମ୍ବରରେ ସହଯୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।